धरती रक्षक आते तुमको सहिବାକୁ ପଡ଼ିବ ଯଦୁପତି ମୋ ଭଳି ପିମ୍ପୁଡ଼ିକୁ ପାଦରେ ବାନ୍ଧିଲେ ତୁମେ କି ଲାଭ ପାଇବ ନାରାୟଣ ନାରାୟଣ ମହାଶକ୍ତିଶାଳୀ ନାଗରେ ଦିଥିଲେ ଜଣାଯିବ ତମ ବୀରତର ଯଦୁପତି ମୁଁ ବା କାହିଁକି ତୁମକୁ ପ୍ରୟାସ କରିବି କଥାରେ ଅଛି ମାଛ କାହାର କିନ୍ତୁ ସମସ୍ତଙ୍କର ଶତ୍ରୁ ନାରାୟଣ ନାରାୟଣ ଆସିଥିଲି ତମ ମଙ୍ଗଳ ଉଦ୍ଦେଶ୍ୟ ମୋ ଉପରେ ଗର୍ବ ଭାବ କାହିଁକି ଆସିଥିଲି ଧାଇଁ ତୋରି ପାଇଁ ନା ମୋଠି ତୋର ଜମୟ ନାହିଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି ନାରାୟଣ ନାରାୟଣ ମୁଁ ତ ଆସୁଛି ଯଦୁପତି ନାରାୟଣ तुम संजय महाभारत नारायण नारायण ଯଦୁପତି ଆପଣ ସୁନତ ଭେଣ୍ଡି ଆଉ କଣିଆକୁ ଦୋଷ ଦେଇ ଲାଭ କର ଜଗତରେ ତ ଅନେକ ଆଉ ଅନ୍ୟକୁ ଶିକ୍ଷା ଦେଇ ଲାଭ କର ନାରାୟଣ और कहिलो अपने जमुना आओ वैशाख राक्षस एकांत हाथ भरे ଯଦୁପତି ଶୁଣ ଶୁଣ ଯଦୁପତି ଭାରତୀ ଆଉ ନ ରହିବ ତୁମତି ଶୁଣ ଶୁଣ ଯଦୁପତି ଭାରତୀ ଆଉ ନ ରହିବ ତୁମତି
ଯମୁନା ମହାଣା ଭାତ ଭାତ ତଳେ କାଚ ହାତ ରଖ ଭାଇ ଅବମାନ ଶିକାର ହେଉଛନ୍ତି ଜନ୍ତୁପତି ମୋ ବାକ୍ୟ କେବେ ଅନୁମୋଦନ ନୁହେଁ ଜନ୍ତୁପତି ଗାଠିଆନ ଭାଷାକୁ ତୁମର ଆଉ ସତ୍ୟର ଉତ୍ତର ନିଜେ ସଂଗ୍ରହ କର ନାରାୟଣ ନାରାୟଣ ମୁଁ ଏଥର ଆସୁଛି ଜନ୍ତୁପତି ନାରାୟଣ ନାରାୟଣ ଆଉ